ପୁରୀ ଯିବା ପାଇଁ ଇଚ୍ଛା ହେଲା। ଜିପ୍ ଗାଡ଼ି ନେଇ ପୁରୀ ବାହାରିଲୁ। ସଙ୍ଗରେ ଛୋଟ ପୁଅ ଓ ସ୍ତ୍ରୀ ମଧ୍ୟ ଗଲେ। ସତ୍ସଙ୍ଗ ମନ୍ଦିର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ପ୍ରାୟ ଅପରାହ୍ନ 5 ଘଣ୍ଟା ସମୟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥାଉ। ଝିପିଝିପି ବର୍ଷା ଲାଗି ରହିଥାଏ। ସାକ୍ଷୀଗୋପାଳଠାରୁ ଆଉ ପ୍ରାୟ 5 କିଲୋମିଟର ଦୂର ଥାଏ, ହଠାତ୍ ଜିପ୍ଟି ରାସ୍ତାର ବାମ ପଟରୁ ଡାହାଣ ପଟକୁ ମାଡ଼ି ଚାଲିଲା। ଏପରି ସଙ୍କଟାପନ୍ନ ଅବସ୍ଥା ଦେଖି ଜିପ୍ ଭିତରେ ସିଟରୁ ଉଠି ପଛ ବାଡ଼ାକୁ ଧରି ପ୍ରବଳ ନାମ କରିବାକୁ ଲାଗିଲି। ଦୁର୍ଘଟଣା ଯେ ଅବଶ୍ୟମ୍ଭାବୀ, ଶୋଚନୀୟ ମୃତ୍ୟୁର କରାଳ ଗ୍ରାସରେ ଲୀନ ହେବା ପାଇଁ ବସିଲୁ, ଏହି ଧାରଣା ନିଶ୍ଚିତ ହୋଇଗଲା। ସେହି ପରମ ଦୟାଳ ପୁରୁଷୋତ୍ତମଙ୍କ ଲୀଳା ତ ଭିନ୍ନ। ତାଙ୍କର ଇଚ୍ଛା ବ୍ୟତିରେକେ ତ କିଛି ହୋଇପାରେନା। ଦେଖିଲି, ଗାଡ଼ିଟି ବାମପଟ ଚକ ରାସ୍ତା ଉପରେ, ଡାହାଣ ଚକ ରାସ୍ତା ତଳେ। ଭାବିଲି, ଭିତରେ ଦବିକରି ରହିଗଲା। ଡାହାଣ ପଟରେ ଥିବା ଏକ ନଡ଼ିଆ କତା କାରଖାନାର ଲୋକ ଓ ପାଖରେ ଥିବା ଲୋକ ଆମ ପାଖକୁ ଦୌଡ଼ି ଆସି ଆମମାନଙ୍କୁ ଗାଡ଼ି ଭିତରୁ ବାହାର କଲେ। ଆତଙ୍କିତ, ଭୟାର୍ତ୍ତ ଆମେ ସମସ୍ତେ ସେ ଲୀଳା ପୁରୁଷୋତ୍ତମଙ୍କୁ ବାରମ୍ବାର କାତର ପ୍ରାର୍ଥନା କରିବା। ଗାଡ଼ିକୁ ଦେଖିଲୁ, କିଛି ହୋଇନି। ଡ୍ରାଇଭରକୁ ପଚାରିବାରୁ ସେ ଗାଡ଼ିଟି ଭାସିଯିବାର କହିଲେ। ସମସ୍ତେ ପରାମର୍ଶ ଦେଲେ, ଡ୍ରାଇଭରଙ୍କୁ ଉଠାଇ ସାକ୍ଷୀଗୋପାଳରୁ ଏକ ଟ୍ରାକ୍ଟର ଓ ଦଉଡ଼ା ଆଣି ଗାଡ଼ିଟିକୁ ରାସ୍ତାରୁ ଆଣନ୍ତୁ, ନଚେତ୍ ପୋଲିସ ଆସି ଗାଡ଼ିଟିକୁ ସିଜ୍ କରି ନେଇଯିବ। ଡ୍ରାଇଭର ସାକ୍ଷୀଗୋପାଳ ଯାଇ ଟ୍ରାକ୍ଟର ଆଣି ଗାଡ଼ିକୁ ରାସ୍ତା ଉପରକୁ ଚଳାଇ ଆଣି ଦେଖେ ତ ଗାଡ଼ି ଠିକ୍ ଅଛି। ମାତ୍ର ମୋ ଜୀବନରେ ଏହା ଯେ ଘଟିବ, ମୁଁ ଆଶା କରିନଥିଲି। ମୁଁ ଯେ ଏହିପରି ଏକ ମର୍ମନ୍ତୁଦ ଦୁର୍ଘଟଣାରୁ ବଞ୍ଚିଛି, ତାହା ସେହି ପରମ ଦୟାଳ ଇଚ୍ଛାମୟଙ୍କ କୃପା ବ୍ୟତୀତ ଅନ୍ୟ କିଛି ନୁହେଁ। ତାଙ୍କର ଅପାର କରୁଣା ଓ ମଙ୍ଗଳର ଦୃଢ଼ ବଳୟର ଭିତରେ ସର୍ବଦା ଯେ ରହିଛୁ, ତାହା ମୁଁ ଅଙ୍ଗେ ଅଙ୍ଗେ ଲିଭାଇଲି। ତାଙ୍କ ଇଚ୍ଛା ଭିନ୍ନ ଯେ ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରେନା, ତାହା ମଧ୍ୟ ପ୍ରତ୍ୟକ୍ଷ ଭାବେ ଦେଖିଲି। ଦେଖିଲି, ଗାଡ଼ିଟି ଗଛ ସାମ୍ନାରେ ରହିଗଲା। ଗଛରେ ପିଟି ହୋଇ ରାସ୍ତା ଚଡ଼କୁ ଖସିଚାଡ଼ି ହୋଇ ପଡ଼ିଥିଲେ ପ୍ରାୟ 10-15 ଫୁଟ ଗଭୀରର ଖାଲ ଭିତରେ ପଡ଼ିଯାଇଥାନ୍ତା କିମ୍ବା ଡାହାଣ ପଟୁ, ଅର୍ଥାତ୍ ସାକ୍ଷୀଗୋପାଳ ପଟୁ ଯଦି କୌଣସି ଦ୍ରୁତଗାମୀ ଯାନ ଆସିଥାନ୍ତା, ତାହା ସହ ଧକ୍କା ବାଜି ରାସ୍ତା ଉପରେ ପଡ଼ି ଶେଷ ହୋଇଯାଇଥାନ୍ତୁ। ଆମ ସହ ଧକ୍କା ଲାଗି ଅନେକ ଯାନବାହନ ଓ ଲୋକଙ୍କର କ୍ଷୟକ୍ଷତି ଘଟିଥାନ୍ତା। କିନ୍ତୁ ତାହା ତ ହେଲା ନାହିଁ। ଦେଖିଲି, ପ୍ରାୟ ଦୁର୍ଘଟଣାର 20ରୁ 25 ମିନିଟ୍ ପରେ ପୁରୀ କିମ୍ବା ସାକ୍ଷୀଗୋପାଳ ଆଡ଼ୁ କୌଣସି ଯାନବାହନ ଆସିଲା ନାହିଁ। ଅତୁଟ ନିଷ୍ଠା ଓ ତାଙ୍କର ଦୟା ସମୁଦ୍ରରେ ଭାସି କୂଳରେ ଲାଗିପାରିଲି। ପୁରୁଷୋତ୍ତମଙ୍କ ସେହି ଅମୀୟ ବାଣୀଟି, "ଯଜନ ଯାଜନ ଇଷ୍ଟଭୂତି, କରିଲେ କାଟେ ମହାଭୀତି।"